ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୋର ପ୍ରୋଗ୍ରାମ ଥିଲା ବାହାରେ ବୁଲିବା, ବାହାରେ ଖାଇବା। ତିନି ସାଙ୍ଗ ମିଶି ଯାଇଛୁ ଆଜି ବହୁତ ଦିନ ପରେ। ସାଙ୍ଗ ଅନୁଗୁଳରୁ ଆସିଛି, ତେଣୁ ଆମେ ଆଜି ବାହାରିଲୁ ବାହାରେ ଖାଇବା ବୋଲି। ବାହାରେ ଖାଇଲୁ, ପୁଣି ପହଞ୍ଚିଲୁ ଆମେ ଶିରିଡ଼ି ସାଇ ମନ୍ଦିର ଦେଖିବା ପାଇଁ। ଏ ହେଉଛି ଶିରିଡ଼ି ସାଇ ମନ୍ଦିର। ଇଏ ଆମର ହଳଦିଆ ପଦର ସଦାନନ୍ଦ ବିହାରରେ ଏଇଟା ନିର୍ମାଣ କରାଯାଇଛି। ବହୁତ ସୁନ୍ଦର ଜାଗାଟା ହେଇଛି, ଦେଖିବାକୁ ମଜା ଲାଗୁଛି। ଆମେ ତ ଏବେ ପହଞ୍ଚିଲୁ, ଚାଲନ୍ତୁ ଯିବା ଟିକେ ଦେଖିବା। ମୁଁ ବୁଲେଇ ବୁଲେଇ ସବୁ ଭିଡ଼ିଓ ଦେଖେଇ ଦେଉଛି ଆପଣଙ୍କୁ। ଗହଳି କିଛି ନାହିଁ ଆଜି, କବାଟ ବି ବନ୍ଦ ଅଛି ମନ୍ଦିରର, କାହିଁକି ଆମେ ଆସିକି ପହଞ୍ଚିଲା ବେଳେ ଡେରି ହେଇଗଲା। ଆମେ ଖାଇକି ଆସିଲୁ ତ, ତେଣୁ ଡେରି ହେଇଗଲା। ଆଉ ଭଗବାନ ଆମକୁ ଦର୍ଶନ ଦେଲେନି ଆଜି। ଆମେ ପୁଣି ଆଉଥରେ କେବେ ଆସିବୁ, ଆଉ ଗୋଟେ ଦିନ ମୁଁ ରଖିବି, ଆଉ ଦିନେ ଆସିବି, ମୁଁ ଭିତରେ ଭଲ କରି ବୁଲିକି ଦେଖିବି। ଇଏ ହେଉଛି ଶିରିଡ଼ି ସାଇ ମନ୍ଦିର, ନୂଆରେ ନିର୍ମାଣ ହେଇଛି। ବହୁତ ବଢ଼ିଆ ଜାଗା, ପୁରା ଫାଙ୍କା ଫାଙ୍କା ଲାଗୁଛି। ଦେଖନ୍ତୁ, ମଜା ଲାଗୁଛି। ଅନେକ ଜାଗା ପଡ଼ିଛି, କିନ୍ତୁ ମନ୍ଦିର ତ ଖୋଲା ନାହିଁ। ଦୁର୍ଭାଗ୍ୟ, ଆଜି ଆଉ ଦେଖା ହେଇପାରିବନି। ଆମର ଆହୁରି ଗୋଟେ ଆଡ଼େ ଯିବାର ଅଛି ଆମେ ବୁଲିବାକୁ। ଆଜି ଆମେ ତିନି ସାଙ୍ଗ ମିଶି ଯାଇଛୁ, ଆଜି ବୁଲିବା ପାଇଁ କଥା ହେଇଛୁ। ଆଜି ବୁଲାବୁଲିରେ ଆମର ଦିନଟା ବିତେଇବୁ। ତେଣୁ ମୁଁ ଟିକେ ଟିକେ ମୁଁ ଭିଡ଼ିଓ କରୁଛି। ଏବେ ଦେଖି ଦେଉଛନ୍ତି ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଶିରିଡ଼ି ସାଇ ମନ୍ଦିର। ଅଧିକ ଦେଖେଇବିନି, କମ୍ ଦେଖେଇବି, କାହିଁକି ନା ଆହୁରି ଗୋଟେ ଜାଗାକୁ ଯିବାର ଅଛି। ତରବର ହେଇକି ଆମେ ପଳେଇ ଆସିଲୁ, ଦେଖିଲା ବେଳେ କବାଟ ବନ୍ଦ ଅଛି, ତାଲା ପଡ଼ିଛି। ଆଉ କ'ଣ କରିବା? ଏବେ ଆମେ ଏଇଠୁ ଯିବୁ, ଆମେ ପହଞ୍ଚିବୁ ଆଉ ଗୋଟେ ଜାଗାରେ। ସେ ଜାଗାଟାକୁ ମଧ୍ୟ ମୁଁ ଟିକେ ଦେଖେଇବି ଆପଣଙ୍କୁ। ସେଇଟା ହେଉଛି ଆମର ପାଖରେ ଥିବା ସୁନପୁର ବେଳାଭୂମି। ଆମେ ଯିବୁ, କଥା ହେଇସାରିଲୁଣି ଅଲରେଡ଼ି, ସେଇଠି ଯାଇକି ପହଞ୍ଚିବାକୁ ପଡ଼ିବ। ଏବେ ଏଇଟା ଦେଖିଦିଅନ୍ତୁ, ଇଏ ହେଉଛି ଶିରିଡ଼ି ସାଇ ମନ୍ଦିର। ଆମର ଶିରିଡ଼ି ସାଇ ମନ୍ଦିର ବୁଲା ହେଇଗଲା। ଏବେ ଆମେ ପହଞ୍ଚିଯିବୁ ଯାଇକିରି ପାଖ ସୁନପୁର ବେଳାଭୂମିରେ। ବେଳାଭୂମିରେ ଆସିକି ପହଞ୍ଚି ଯାଇଛୁ। ବା କି ପବନ, ବହୁତ ସୁନ୍ଦର ପବନ ହେଉଛି, ବଡ଼ ସୁନ୍ଦର ଜାଗା। ଗୋପାଳପୁର ତ ମୁଁ ହଜାରେ ଥର ଯାଇଛି, କିନ୍ତୁ ସୁନପୁର ଥରେ ଦୁଇ ଥର ଆସିଥିଲି, ପ୍ରାୟ 3-4 ବର୍ଷ ତଳେ ମୁଁ ଆସିଥିଲି। ଏବେ ଆହୁରି ସୁନ୍ଦର କରିଛନ୍ତି, ବହୁତ ସୁନ୍ଦର କରିଛନ୍ତି। ସାଇଡ଼ରେ ଝାଉଁ ବଣ ଅଛି। ମୁଁ ଆଉ ଦିନେ ଆସିବି, ଝାଉଁ ବଣରେ ମୁଁ ପିକନିକ୍ କରିକି ଖାଇକିରି ଯିବି। ମୋର ଏଠି ମନ କରିଛି ମୁଁ, ଆମେ ଆସିବୁ ଆଉ ଥରେ ରାନ୍ଧିକିରି ଖାଇବୁ ଏଠି। ବହୁତ ବଢ଼ିଆ ଜାଗା ହେଇଛି। ଆଜି ତ ବୁଲି ବୁଲି ଟିକେ ଥକି ଗଲୁଣି, ମଜା ଲାଗୁଛି। ସମୁଦ୍ର କୂଳିଆ ପବନ କିଏ ଛାଡ଼ିବ ଯେ, ବଢ଼ିଆ ହେଇଛି, ଭଲ ଲାଗୁଛି। ଆପଣମାନେ ଯେବେ ଆସିବେ ସୁନପୁର ବେଳାଭୂମି କେବେ ହେଲେ ଭୁଲି ଯାଆନ୍ତୁନି। ସୁନପୁର ଆସିଲେ ବେଳାଭୂମି ଟିକେ ଦେଖିବେ, ସମୁଦ୍ର କୂଳଟା ବୁଲିକି ଯିବେ। ବହୁତ ବଢ଼ିଆ ଜାଗା ହେଇଛି, ଏକଦମ ପୁରୀର ଗୋଲ୍ଡେନ୍ ବିଚ୍ ଭଳିଆ ହେଇଛି। ଆପଣ ଆସିଲେ ଦେଖିବେ, ପୁରା ଗୋଲ୍ଡେନ୍ ବିଚ୍କୁ ଏଠି କପି କରାହେଉଛି। ଆପଣ ଆସିକି କେବେ ଭୁଲିଯିବେନି, ବେଳାଭୂମି ଦେଖିକି ଯାଆନ୍ତୁ। ଥକି ଗଲୁଣି ଟିକେ, ଆମେ ବସି ପଡ଼ିଲୁ ଏଠି, ଆରାମ ନେବୁ, ପୁଣି ଆମେ ଏଇଠୁ ବାହାରିବୁ। ଆପଣମାନଙ୍କୁ ମୁଁ ଟିକେ ଟିକେ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଏ ଦୁଇଟା ଜାଗା ଆଜି ଆପଣଙ୍କୁ ଦେଖେଇଦେଲି, ଆପଣମାନେ ଦେଖି ନିଅନ୍ତୁ। ଲାଇକ୍ କମେଣ୍ଟ କରିବାକୁ ଜମା ଭୁଲିବେନି। ରହିଲି, ବାଏ।